ରାଧେ ରାଧେ ସାଙ୍ଗମାନେ। ଆଜି ପରିବା ନଥିଲା ବୋଲି ପରିବା ଚୋପାକୁ ବାଟିକି ଭାତ ଖାଇଲି। କ'ଣ ବିଶ୍ୱାସ ହଉନି? ଚାଲନ୍ତୁ ଦେଖଉଛି। କଦଳୀ ତ ଛାଡ଼ନ୍ତୁ, କଦଳୀ ଚୋପାରେ ବି ଏତେ ସୁନ୍ଦର, ସହଜ ଆଉ ଟେଷ୍ଟି ତରକାରୀ ହୁଏ, ଆପଣ ବି କେବେ ବିଶ୍ୱାସ କରିନଥିବେ। ଆମ ଘରେ ମୋ ଆଈ କେବେ ବି ପରିବା ଚୋପାକୁ ଫିଙ୍ଗେନି ଆଉ ସେଇ ସବୁ ଚୋପାକୁ ରଖିକି ସେ ସେଥିରେ ବଢ଼ିଆ ବଢ଼ିଆ ଆଇଟମ୍ ବନାଏ। ଆଜି ମୋ ଆଈର ସେଇ ରେସିପି ମୋର କାମ ଆସିଗଲା। ପରିବା ତ ସରିଯାଇଥିଲା, ସେଥିପାଇଁ ସେଇ ରେସିପିଟା ଟ୍ରାଏ କରିଦେଲି। ମୁଁ ତ ଟିକେ କରି ପାଉଡର ୟୁଜ୍ କରିଦେଇଛି, ହେଲେ ମୋ ଆଈ କିଛି ବି ଏକ୍ସଟ୍ରା ମସଲା ପକାଏନି ଆଉ ତାର ଯୋଉ ଟେଷ୍ଟ, ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବିନି। ଥରେ ଟ୍ରାଏ କରିକି ନିଜେ ଦେଖନ୍ତୁ। କଦଳୀ ଚୋପା ଖାଉଛନ୍ତି ନା କଦଳୀ ଭଣ୍ଡା, ଜାଣିପାରିବେନି। ଏଇ କଦଳୀ ଚୋପା ପତୁଆ ସହ ଭାତ, ପଖାଳ, ମୁଢି ସବୁଥିରେ ବଢ଼ିଆ ଲାଗେ। ଆପଣଙ୍କ ଘରେ ବି ଯଦି ପରିବା ସରିଯାଇଛି ବା କଦଳୀ ତରକାରୀ କଲା ପରେ ତା ଚୋପା ରହିଯାଇଛି, ତାହେଲେ ତାକୁ ନ ଫିଙ୍ଗିକି ସେଥିରେ ଏମିତି ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଭଲ ଭଲ ରେସିପି ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।